नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। जय गहे अनंत तुमे जागी उठ दया शक्ति अनंत धाम रे जो पवित्र क्षीराब्दी साई शिशु अनंत आविर्भाव होइछन्ति आम मानंकर कल्याण पाई आम मानंकर जीवनर उद्धार पाई से आविर्भाव होइछन्ति एवं आमर जीवन को केमिति
आनंदमय करिबा सेथिपाई से प्रति क्षण से अनंत स्रोतरु जो दिव्य कथामृत विश्वप्रेमी बलियांकर माध्यम रे आम पाई आम समाज पाई से कथा होचे आम जीवन पाई से गाथा होचे आम जीवन पाई प्रिय सत्य किए कहिबो किए जानिबो जदि आमे से अनुभवर अनुभवी जणे जणे हेबा नै से अनंत शक्ति आम हृदय भितर आम शरीर भितर जेतेबेले जाग्रत हुए आम भितर सेतेबेले उत्तम कार्य करिबार प्रचेष्टा सृष्टि हबो सामर्थ्य आसिबो प्रिय सज्जन कथार अछि जदि जीवन रे भक्ति आसिबनि प्रीति आसिबनि से जीवन प्रथर सदृश समान सेदिन पाषाणी अहल्या कहिसंति प्रभु मु आपणकर स्पर्श पाई मु आजि मुक्ति पाइली मु पत्थर हे जाईथिली जड़ हे जाईथिली जितेबेले पर्यंत तांकर स्पर्श आम शरीर रे नबाजिसि तांकर अनुभूति आम शरीर रे नबाजिसि सेतेबेले पर्यंत आमे जड़ पत्थर समान प्रिय सज्जन आपण माने संसार रे अनेक दिन बीते सारिलेनि अनुभव करि सारिलेनि ଏଇ ସଂସାର ଭିତରେ କହୁଛି ଦେଖଲ କଣ ରଖିଥିଲା ଚାଲିଗଲା କଣ ଏ ସଂସାର ଅଛି ସମସ୍ତେ କହି କହି ଚାଲିଛନ୍ତି ଜଣେ ସାଧୁ ଠିଏ ଥିଲେ ସାଧୁ ଜଙ୍ଗଲ ବାଟେ ଦେଇକି ଯାଉଥିଲେ ଜଙ୍ଗଲ ବାଟେ ଦେଇକି ଯେତେବେଳେ ସାଧୁ ଯାଉଥିଲେ ମା ମାନେ ମୋର ଗୁରୁଜନ ମାନେ କଥାଟିକୁ ଟିକେ ଲକ୍ଷ୍ୟ କରିବେ ଭଗବାନ କେତେ ବଡ଼ କୃପାମୟ କେମିତି କୃପା କରନ୍ତି ଗୁରୁମାନେ ଆମକୁ କେମିତି କୃପା କରନ୍ତି ସେ କୃପାର ଧାରାକୁ ଆମେ ଜାଣିପାରୁନା ସାଧୁ ଜଣେ ଯାଉ ଯାଉ ଦେଖିଲେ ଜଙ୍ଗଲରେ ଜଣେ ଶିକାରୀ ବାଉଁଶର ପୋଲିଆ ତିଆରି କରି ଗୋଟେ ଗୋଟେ କରି ଥୋଇଛି ସବୁ ଜଣେ ଜଣେ ଆସୁଛନ୍ତି ତା ମୁଣ୍ଡ ଭିତରେ ଏମିତି ପୁରଉଛନ୍ତି ଖାଉଛନ୍ତି ଚାଲୁଛନ୍ତି ଖାଉଛନ୍ତି ମୁଣ୍ଡ ଭିତରେ ପୁଣି ପୁରେଇକି ସେଇଠି ବନ୍ଦ ହେଇକି ରହିଯାଉଛନ୍ତି ଶିକାରୀ ଜଣେ ସେମିତି ଗୋଟେ ଧରି ନେଇ ଚାଲିଛି ପକ୍ଷୀମାନ ସାଧୁ ଲକ୍ଷ୍ୟ କଲେ ଖାଦ୍ୟର ଅନ୍ୱେଷଣରେ ଆସୁଥିବା ଏ ଶୁଆମାନେ ଜାଣିପାରୁନାହାନ୍ତି ଜାଣିପାରୁନାହାନ୍ତି ଏ ଶୁଆମାନେ ଯେ ବାଉଁଶ ପୁଲିଆ ଭିତରେ ଅଛି ଖୁଦ ଖୁଦ ଭିତରେ ଯିଏ ପଶିବ ତାର ମୃତ୍ୟୁ ନିଶ୍ଚିତ କିମ୍ବା ସେ ବନ୍ଦୀପୂର୍ଣ୍ଣ ଜୀବନର କାଟିବା ସୁନିଶ୍ଚିତ ମୁଁ ଗୋଟେ ଶୁଆକୁ ଆଉ ଧରିକି କହିଦେବି ଯେ କିଏ ବାଉଁଶ ପୁଲିଆ ଭିତରେ ଆଉ ପଶିବେନି ସାଧୁ ଜଣକ ଗୋଟିଏ ନେଇ ଆସିଲେ ଗୋଟେ ଶୁଆକୁ ଧରି ଆସିଲେ ସାଧୁଙ୍କର ମନ୍ତ୍ର ବଳରେ ସାଧୁଙ୍କର ସାଧନାର ବଳରେ ସବୁ ଶୁଆମାନେ ଆସିଲେ ସାଧୁ କହିଲେ ଦେଖ ବାଉଁଶ ପୁଲିଆକୁ ତମେ ଛାଡ଼ି ଦିଅ ବାଉଁଶ ପୁଲିଆକୁ ଆଉ କେହି ଯାଅ ନା ବାଉଁଶ ପୁଲିଆ ଛୋଡ଼ ଦିଅ ବାଉଁଶ ପୁଲିଆ ଛୋଡ଼ ଦିଅ କୁହ ପଶ୍ଚିମ ଭାରତରେ ପଶ୍ଚିମାଞ୍ଚଳର ଉତ୍ତରାଞ୍ଚଳରେ ଭାରତ ଉତ୍ତରାଞ୍ଚଳରେ ଅନେକ ପକ୍ଷୀମାନେ ଦେଖିବାକୁ ମିଳନ୍ତି ଏମିତିକି ମୟୂରମାନେ ବାଟରେ ଚାଲିଯାଉଥିବେ ଆପଣ ଦେଖିବେ ସାଧୁ ଜଣେ ଯେହେତୁ ସେ ଓଡ଼ିଆ ନୁହଁ ହିନ୍ଦୀ ସାଧୁ ପକ୍ଷୀମାନେ ମଧ୍ୟ ସେଠି ଉଡ଼ୁଛନ୍ତି ଧରିକି ଗଲା ବାଉଁଶ ପୁଲିଆ ଛୁଆ ଇଏ ସାଧୁ ଜଣଙ୍କର କଥା ଶୁଣିକି ସବୁ କହିଲେ ଉଚ୍ଚ କହିଲେ ରେ ବାଉଁଶ ପୁଲିଆ ଛାଡ଼ିଦେବା ବାଉଁଶ ପୁଲିଆ ଛାଡ଼ିଦେବା ବାଉଁଶ ପୁଲିଆ ବୁଝିପାରିବି ବାଉଁଶ ପୁଲିଆ ଛାଡ଼ିଦେବା ସାଧୁ କହିଲେ ଯାଉ ସମସ୍ତେ କହିଲେ ବାଉଁଶ ପୁଲିଆ ଛାଡ଼ିଦେବା ମାନେ ଛାଡ଼ିଦେବ ସମସ୍ତେ ସମସ୍ତଙ୍କୁ ଯେ ବାଉଁଶ ପୁଲିଆ ଛାଡ଼ିଦେବା ବାଉଁଶ ପୁଲିଆ ଛାଡ଼ିଦେବା ସମସ୍ତେ ଛାଡ଼ିବା କଥା କହିଲେ ସାଧୁ ଆଉ ଖୁସି ହେଇଗଲେ ତା ପରଦିନ ଠିକ୍ ସେହି ସମୟରେ ସକାଳ ସମୟରେ
पक्षी मान जो सब उड़ती से ही समय नदी रु स्नान करी साधु जनक अन गूल बसिक देखा कौन हो समस्ते समस्त कहते बाउंश पिला छाड़ दि बाउंश पिला छाड़ दि देखा मिलला गोटे शुआ आसला कहती बाउंश पुलिया छाड़ दि कह कि सीए भी से बाउंश भितर मुह पुरे खाइला से जनता भितर से रहा एमती अनेक आसिले अनेक भितर रहीगले आश्चर्य होगले साधु मु समस्त कहली समस्त बुझेली समस्ते मुहरे गाइले मुहरे कहले कि हृदयंगम कहीं कले कि निज जीवन शज्जारे कहीं लगे केवल पार्टी रे कहीदे पार्टी रो कथा पार्टी रे रहीगला किंतु जीवनटा एक जनता भितरे प्रवेश करीगला साधु कले ना ये संसार रे आम जीवन आज से सुआ भली हे जाई आम केवल कही चलीछु आम गाई चलीछु आम सुनी चलीछु किंतु जिते बेले पर्यंत यही कथा आम जीवन चर्जारे न लागिव जीवन रे जिते बेले पर्यंत आम जीवन रे आमर घटिव नाही काम रे लागिव नाही जिते बेले पर्यंत आमे जिते परिश्रम करूतबा जिते कहूतबा ये सब विफल होई जीव परिश्रम हब सकाळ उठिबी आपणंग पाई मु भाबरे भागवत कथा आपण मानंगु कहिबी कि गुरु गुरुजन आशीर्वाद आपण मानंकर भल पाइबा या सत्य केरा अर्थ नुह जे परिश्रम होउछि ना कोण कहिबा परिश्रम होउछि ना प्रभुंकर नाम कु गाइबा निज कर्मरे लगेबा तेबे जाय कि आमे जीवनर सफलता को आमे उपलब्धि करिबा ସେଦିନ ସୁଦକ୍ଷିଣ ଯେଉଁ ଯଜ୍ଞ କରିଥିଲେ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ସଫଳ ହେଇପାରିଲେ ନାହିଁ କାହିଁକି ନା ତାଙ୍କୁ କେହି ମାରିପାରିବେନି ସେ ଯେତେବେଳେ ନିଜେ ଚାହିଁବେ ନିଜେ ଆସିବେ ଆମ ପାଖକୁ ନିଜେ ଚାହିଁବେ ସେ ଯିବେ ତାଙ୍କୁ ଆମେ ଧରିପାରିବା ନାହିଁ ଭକ୍ତିରେ ପ୍ରୀତି ନାହିଁ ଯାର से काहू लभे मुपयर କଥା କୃଷ୍ଣ ପ୍ରେମର କଥା ଶୁଣ କାହିଁକି ଇଏ କୃଷ୍ଣର ଅସର କଥା ଶୁଣିବା ମାତ୍ରକେ ଆପଣଙ୍କ ଜୀବନରେ ପବିତ୍ର ହେଇଯିବ ଆପଣଙ୍କ ଜୀବନର ସାଧନ ଜୀବନର ଶ୍ରେଷ୍ଠତ୍ୱକୁ ଉପଲବ୍ଧି ଆପଣମାନେ କରିପାରିବେ ତେଣୁକରି ଏ ଜୀବକୁ ଉଦ୍ଧାର କରିବା ପାଇଁ ହେଲେ ଆପଣ ତାଙ୍କର ନାମକୁ ଗାନ କରନ୍ତୁ ତାଙ୍କ ଗୁଣଗାନ କରନ୍ତୁ ତାଙ୍କ ନାମରେ
ତାଙ୍କ ପ୍ରେମରେ ତାଙ୍କ ଭାବରେ ଆପଣ ମଜି ଯାଆନ୍ତୁ। ଖାଲି ସେତିକି ନୁହଁ, ଆଜି ଭଗବାନ କୃଷ୍ଣ ସମାଧାନ କରିଦେଲେ। ସେ ଯେଉଁଠୁ ରହିବେ ନା ସେ ସମାଧାନ କରିବେ। ସେ ମୋହଗ୍ରସ୍ତ, ସେ ମନମୋହନ, କାହିଁକି ନା ଭାବ କ'ଣ, ପାରିବାରିକ ଭାବ କ'ଣ, ପାରିବାରିକର ଜୀବନ କ'ଣ, ତାହିଁ ସେ କୃଷ୍ଣ ହିଁ କହିଛନ୍ତି। ତେବେ ଖାଲି କୃଷ୍ଣ କହିନାହାନ୍ତି, ବଳରାମ ମଧ୍ୟ ପାରିବାରିକ ଜୀବନ, ପାରିବାରିକ ଭାବ କ'ଣ ଜାଣିଛନ୍ତି। ଭଗବାନ ବର୍ତ୍ତମାନ ବଳରାମ କେଉଁଠି ଅଛନ୍ତି ନା ସେ ବ୍ରଜପୁରରେ ଅଛନ୍ତି। ସତ ବର୍ତ୍ତମାନ ବଳରାମ କେଉଁଠି ଅଛନ୍ତି ନା ସେ ବ୍ରଜପୁରରେ ଅଛନ୍ତି। ସତ ବ୍ରଜପୁର ରଜପୁର ଥିଲେ ବି ଏଠି ଜଣେ ଦିବିଦ ମାନ ଯାହାଙ୍କୁ ତାଙ୍କର ନାମ ଥିଲା ଦିବିଦ, ଇଏ ଗୋଟିଏ ବାନର, ଇଏ ଜଣେ ହେଉଛନ୍ତି ବାନର। ଏଇ ଯେଉଁ ବାନର, ଇଏ ହେଉଛି ନରକାସୁରଙ୍କୁ ମାରିବା ପରେ ଭଗବାନ କୃଷ୍ଣ ଯେତେବେଳେ ନରକାସୁରଙ୍କୁ ମାରିଲେ ତାଙ୍କର ସଖା କିଏ ଥିଲେ ନା ଏଇ ଦିବିଦ ବାନର ଥିଲେ। ନରକାସୁରଙ୍କର ସଖା ହେଉଛି ଦିବିଦ ବାନର। ଇଏ ଦିବିଦ ବାନର ଚିନ୍ତନ କଲା ଯେ ମୋ ସଖାକୁ ମାରିଦେଲେ ସଖାର ଋଣକୁ ପରିଶୋଧ କରିବାର ଅଛି, ମାନେ ମୋ ସଖାକୁ ଯିବାର ଅଛି, ମାନେ ସିଏ ହେଉଛି ମୋର ଶତ୍ରୁ। ଏବଂ ସିଏ ମଧ୍ୟ ସୁଗ୍ରୀବଙ୍କର ଜଣେ ମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଥିଲା ଦିବିଦ ବାନରଙ୍କୁ। ସେ ବହୁତ ବଡ଼ ଶକ୍ତିଶାଳୀ ଥିଲେ। ଇଏ ଶକ୍ତିଶାଳୀ ଦିବିଦ ବାନର ସବୁବେଳେ ପ୍ରଚେଷ୍ଟା କରୁଥିଲେ କୃଷ୍ଣ ବଳରାମଙ୍କୁ କେମିତି ମୁଁ ହଇରାଣ କରିବି। ଇଏ କୃଷ୍ଣ ବଳରାମଙ୍କ ପ୍ରତି ତାଙ୍କର ଗୋଟେ ଶତ୍ରୁତା ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେଇଥିଲା ଦିବିଦ ବାନରଙ୍କର। ଏ ଦିବିଦ ବାନର କ'ଣ କଲେ ଏଠି କହୁଛନ୍ତି ଭାଗବତ, ଭୂମୁନି ପ୍ରଭୁ କାମପାଳ ସୁନ୍ଦର ବୀର ବାହୁବଳ, କୃଷ୍ଣ ଚରିତ କର୍ମେ ଶୁଣି, ଗୋବିନ୍ଦ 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 ମଙ୍ଗଳ, ନିର୍ମଳ କଲି ତାଣ ଦେହ କାମ ବିକ୍ରମ ଅଗ୍ରଜ, ଗୋବିନ୍ଦ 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 ମଙ୍ଗଳ। ଅନନ୍ତ ଶକ୍ତିର ସିଏ ଅଧିକାରୀ ବୋଲି ସିଏ ହେଉଛନ୍ତି କୃଷ୍ଣଙ୍କର ବଡ଼ ଭାଇ, ଯାହାଙ୍କର ନାମ ଅନନ୍ତ, ଯାହାଙ୍କର ନାମ ବଳରାମ। ସେଇ ଅନନ୍ତ ଅପ୍ରମେୟ ତେଜକୁ ଧାରଣ କରିଥିବା ବଳରାମ ହେଉଛନ୍ତି କ'ଣ, ଯେହେତୁ ସେ ଶକ୍ତିଶାଳୀ ତାଙ୍କରି କଥା ଏଠି ଆମର ପଡ଼ିଛି। ସେ ଶକ୍ତିଶାଳୀଙ୍କୁ ଆଜି ଦିବିଦ ବାହାନ ହଇରାଣ କରିବେ, କେମିତି ହଇରାଣ କରିବେ ସେଇ କଥା ପଚାରୁଛନ୍ତି। ଏପଟେ ଏଇ ଗଙ୍ଗା ନଦୀ କୂଳରେ ବସିଥିବା ରାଜା ପରିଗୀତ ପଚାରୁଛନ୍ତି ଶୁକଦେବଙ୍କୁ, ଗୁରୁଦେବ ଆପଣ ମୋତେ କୁହନ୍ତୁ ସେ ଦିବିଦ ବାହାନର କେମିତି ହଇରାଣ କଲା ବଳରାମଙ୍କୁ। ବଳରାମ ହେଉଛନ୍ତି ଏତେ ବଡ଼ ଶକ୍ତିଶାଳୀର ଅଧିକାରୀ, ସେ ଭଗବାନ କୃଷ୍ଣଙ୍କର ବଡ଼ ଭାଇ, ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କଲା କେମିତି ନା, ତୁମେ ଶୁଣ, ନାରକା କୃଷ୍ଣ ହାତେ ମଲା ତାର ସୃହୃଦ ସଖା ଥିଲା, ପ୍ରଚଣ୍ଡ ଦିବିଦ ବାନର ଦେବ ମାନବେ ଅଗୋଚର, ଗୋବିନ୍ଦ
श्रेष्ठ भाई। अर्थे मित्र ऋण इच्छाई कृष्ण संगे ऋण ये मित्र ऋण को सुझीवा पाई ग्राम होची पाटणापुर ग्राम रे सी पशिले कौन लांगुड़ अनल लगे देखी सी चारिआड़े बुली बुलिका अग्नि लगेले कहले चारिआड़े बुलिकी अग्नि लगेले तो लगेले आ बड़ बड़ शाला वृक्ष को निआ लगेदेले एत बड़ दृश्य देखुन ये चारिआड़े निआ लगे लगे प्रचंड घोर नाद करी करी से आर्तनाद रे चारिआड़े जा बुले तार यही भाव से करी चलिले ये कथा ये कार्य को देखिकी समस्त अतिष्ट हो गले माने शहे हाथीर बल जहाँ मान हजार शहे नौ हजार हाथी बल तो हजार हाथी बल जहाँ पाखे एक मैं डिविद बानर पाखे जनों पाखे से डिविद बानर पाखे हजार हाथी बल था तेणुक ये डिविद बानर जो ये सामर्थ्य अच्छी ये कौन करती ना समस्त को हईराण करती कौन कौन हईराण करती ना भांगई फल पुष्प द्रुम जेते करु सिंह आश्रम मुनि यज्ञ कुंडे जाई अनल देखी कोप बही ये देखो जी जा हूना कहीं आग ऋषि मुनि ऋषि मान पक्ष आगे लगे आगे धार्मिक अनुष्ठान प्रति आगे आक्रमण करेंगे धार्मिक अनुष्ठान को आग भांगे ये जीवित बानर ये ऋषि मानकर मुनि मानकर यज्ञ कुंड भांगे यज्ञ कुंड मलमूत्र नहीं पकड़े एवं यही यज्ञ कुंड मलमूत्र नहीं पकेवा सहित खाली से नुह जिते स्त्री लोक जो राज्य गाँव जो जाते समस्त हईराण कले ये हईराण करवा गुणटी राक्षस प्रवृत्तिर मनीष हूँ कि राक्षस हूँ ये जो भाव आसला ये जो अन्य मानक हईराण कर मानने प्रवृत्ति अन्य को हईराण कर गुण जहाँ भी सृष्टि ये हूँ सबुठ बड़ पाप ये सबुठ बड़ हूँ राक्षस गुण तेणु प्रिय सज्जन से दिविद बानर तापर कौन कला बलराम कौन करा आसंता का सका छिकारे आम श्रवण करते पर्यटन आम आनंद रे भाव रे प्रेम आम गाय उठवा देखाई दियो हे सकती हे मूढ़रा मर्मे मर्मे देखाई जागो